ହ୍ୟାଲୋ ଏଭ୍ରିୱାନ୍ ୱେଲ୍କମ୍ ବ୍ୟାକ୍ ଟୁ ଆଦର୍ଶ କ୍ଲାସେସ୍ ଆଜି ଆମେ ଆମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ ପାଠର ପ୍ରଶ୍ନ ଉତ୍ତର ଡିସକସନ୍ କରିବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ତୁମର ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଏବଂ ଉତ୍ତରର ଭିଡ଼ିଓ ଏହି ଚ୍ୟାନେଲ୍ରେ ପାଇପାରିବ ତେବେ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଠିକ୍ ଅଛି ତ ଆମର ଫାଷ୍ଟ ପାଠ କ'ଣ ଅଛି ସମ୍ବଳ ଓ ତାହାର ବିକାଶ ସମ୍ବଳମାନେ କ'ଣ ଅଲରେଡ଼ି ତୁମେମାନେ ଜାଣିଛ ସମ୍ବଳ ବହୁତ ପ୍ରକାରର ସମ୍ବଳର ଅର୍ଥ କ'ଣ ଗୋଟିଏ ପ୍ରକାର ଆମେ ଯଦି ଧରିବା ସମ୍ବଳ ମାନେ ସମ୍ପତ୍ତି ଠିକ୍ ଅଛି ମଣିଷର ବ୍ୟବହାରରେ ଆସୁଥିବା ଯେକୌଣସି ବି ଜିନିଷଟି ସେ ସମ୍ବଳରୁ ଯିବ ଯେଉଁଟାକି ଆମ ପାଇଁ ମହତ୍ଵପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଅଟେ ତ କୋଶ୍ଚିନ୍ ଆନ୍ସରକୁ ଆମେ ଆସିବା ପ୍ରଥମ କୋଶ୍ଚିନ୍ ଅଛି ନିମ୍ନଲିଖିତ ଗୁଡ଼ିକରୁ ଠିକ୍ ଉତ୍ତରଟି ଲେଖ ତ ଫାଷ୍ଟ ହେଉଛି କେଉଁଠି ଅପୂରଣୀୟ ସମ୍ବଳ ଅପୂରଣୀୟ ସମ୍ବଳ ଯେଉଁଟାକି ପୂରଣ ହେଇପାରିବ ନାହିଁ ଆମେ ଗୋଟିଏ ଥର ତାକୁ ଯଦି ସେଇ ସମ୍ବଳକୁ ବ୍ୟବହାର କରିଦେବା ତାପରେ ପୁଣି ଆମେ କ'ଣ ସେଇ ସମ୍ବଳକୁ ନେକ୍ସଟ ଟାଇମ୍ ବ୍ୟବହାର କରିପାରିବାନି ଠିକ୍ ଅଛି ବହୁତ ପ୍ରକାର ଯିବ ଉଦାହରଣରେ ତ ଆମର ଆନ୍ସର ଆସିବ କ'ଣ ଏଇଠି କୋଇଲା ନେକ୍ସଟ ନେକ୍ସଟ୍ ହେଉଛି କେଉଁଠି ଗୋଷ୍ଠୀଗତ ସମ୍ବଳ ତ ଗୋଷ୍ଠୀଗତ ସମ୍ବଳ

ନା ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ଆମେ କ'ଣ କରିବା ପାର୍ଥକ୍ୟ ଦର୍ଶାଇବା ଡିଫରେନ୍ସ କ'ଣ ଜାଣିବା ଆମେ ଓକେ ତ ଡିଫରେନ୍ସଟା ହେଉଛି କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ ଫାଷ୍ଟ ତୁମେ ବୁଝ ନବୀକରଣ ଯୋଗ୍ୟ ସମ୍ବଳ ମାନେ କ'ଣ ଯେଉଁ ସମ୍ବଳକୁ ଆମେ ବ୍ୟବହାର କରିବା ସତ୍ତ୍ୱେ ସେ ସରେ ନାହିଁ ଫାଷ୍ଟ କଥା ହେଲା ସେ ସରେ ନାହିଁ ଦ୍ୱିତୀୟଟି ହେଲା ସେ କେବେ ବି କ୍ଷୟ ହୁଏ ନାହିଁ ଆଉ ଗୋଟିଏ କଥା ହେଲା କ'ଣ ସିଏ ପୁନଃବରଣ କରାଯାଇପାରିବ ବା ପୂର୍ବାବସ୍ଥାକୁ ଆମେ ଫେରି ପାଇବା ୱାନ୍ସ ଟାଇମ୍ ଆମେ ତାକୁ ବ୍ୟବହାର କରିବା ପରେ ପୁଣି ଆମେ କ'ଣ ତାର ପୂର୍ବ ଅବସ୍ଥାକୁ ଆମେ ପୁଣି ଫେରି ପାଇବା ତାହେଲେ ସିଏ ଗୋଟେ କ'ଣ ଯିବ ନବୀକରଣ ଯୋଗ୍ୟ ସମ୍ବଳ ଭିତରେ ଯିବ ନବୀକରଣ ଯୋଗ୍ୟ ଅଯୋଗ୍ୟ ସମ୍ବଳ କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ ଯେଉଁ ସମ୍ବଳକୁ ଆମେ ବ୍ୟବହାର କରିବା ପରେ ସିଏ କ'ଣ ସବୁଦିନ ପାଇଁ ସରିଯିବ ଠିକ୍ ଅଛି ସବୁଦିନ ପାଇଁ ଯଦି ସିଏ ସରିଗଲା ବା କ୍ଷୟ ହେଇଗଲା ଆମେ ତାକୁ ୱାନ୍ସ ଟାଇମ୍ ସିଏ ନଷ୍ଟ ହେଇଗଲା ବା ହ୍ରାସ ପାଇଗଲା ପରେ ତାକୁ ପୁନଃଭରଣ କରିପାରିବାନି ବା ତାର ପୂର୍ବ ଅବସ୍ଥା ଆମେ ଫେରି ପାଇପାରିବାନି

ধান গহম ইত্যাদি নৱীকৰণ অযোগ্য সম্বল কণ কইলা পেট্ৰিয়ম তুমি মানে জানিছ অলৰেডি কইলা কইলা কু ফৰ্মেচন হেবাই কেত বৰ্ষ লাগে তিনিশ মিলি বৰ্ষ লাগে তিনিশ নিউত বৰ্ষ পেট্ৰিয়ম বি চেম চাৰিশ নিউত বৰ্ষ লাগে ঠিক অঁ তো বহুত সময় লাগি যায় কইলা আৰু পেট্ৰ'লম কু মানে খালী তিয়াৰী হ'ব সেইপাই সেইগুক সব কণ নবীকৰণ অযোগ্য সম্বল ନବୀକରଣ ଅଯୋଗ୍ୟ ସମ୍ବଳ ମାନେ କ'ଣ ନା ୱାନ୍ସ ଟାଇମ୍ ଆମେ ତାକୁ ବ୍ୟବହାର କରିବା ପରେ ସିଏ କେବେବି କ'ଣ ହୁଏ ଆମେ ତାର ପୂର୍ବବସ୍ତ ଫେରି ପାଇବାନି ଟିକେ ଉଦାହରଣ ଦେଖିବା ଦେଖ ଯେତିକି ସବୁ ଜଙ୍ଗଲ ଜାତୀୟ ପଦାର୍ଥରେ ଆମର କ'ଣ ଯିବ ଏ ଦେଖ ଯେତିକି ସବୁ ଆମର ଜଙ୍ଗଲ ଜାତ ପଦାର୍ଥରେ ନହେଲେ ପ୍ରାଣୀ ଜାତ ପଦାର୍ଥ ଏ ସବୁ ଯିବା ଆମର ନବୀକରଣ ଅଯୋଗ୍ୟ ସମ୍ବଳ ଓକେ ଦେଖ ହେଲେ ଏଇଗୁଡ଼ାକ ସବୁ ଯିବା ଆମର କ'ଣ ନବୀକରଣ ଅଯୋଗ୍ୟ ସମ୍ବଳରେ ଯିବ

ঠিক আছে আমি দেখা এপটে কইলা পেট্রোলম যেতেকি সব গ্যাস আছে আমি ওয়ানস টাইম কইলা জলাইপরে সে কম হয়ে যায় অঙ্গার হয়ে যায় তা কইলা কে আনিপার কি না তাহলে সেগুলা সব জীব যাব সবুজ নবীকরণ অযোগ্য সম্বল বুঝিপার ঠিক আছে এবার নেক্সট কোশ্চিন কু আমি তো পিলা মানে যদি ভিডিও কিন্তু নিজ মোবাইল পাইব চাহ তবে ওয়াষ্টি প্লস আপ্লিকেসন ডাউনলোড কর ମିଳିଯିବ ପ୍ଲେଷ୍ଟୋରରେ ଠିକ୍ ଅଛି ନେକ୍ସଟ କୋଶ୍ଚିନ୍ ହେଉଛି ଆମର ଅବିରାମ ସମ୍ବଳ ଓ ଅପ ଅପୂରଣୀୟ ସମ୍ବଳ ସେମ୍ ଟୁ ସେମ୍ ଟିକିଏ ଡିଫରେନ୍ସ ଅଛି କିଛି ଅଲଗା ନାହିଁ ଅବିରାମ ସମ୍ବଳ କ'ଣ ଆଉ ଅପୂରଣୀୟ ସମ୍ବଳ ମାନେ କ'ଣ ଠିକ୍ ଅଛି ତ ଯେଉଁ ସମ୍ବଳ ମଣିଷର ବ୍ୟବହାର ଦ୍ଵାରା ପରିମାଣରେ କୌଣସି ବି ହ୍ରାସ ପରିଲିଖିତ ହୋଇନଥାଏ ତାକୁ ଆମେ କ'ଣ କହିବା ଅବିରାମ ପୂରଣୀୟ ବା ସମ୍ବଳ କୁହା କୁହାଯାଏ ବୁଝିଲ ନା କ'ଣ

মাটি ভিতর যে ভূতাপুর যে শক্তি মিলে যেটা কি মগ্মা দ্বারা মিথায় সে শক্তি আমি যেতে ইউজ কলেবি সেই সরিব না জুয়ার শক্তি দেখ জুয়ার মানে কো সমুদ্রর যে শক্তি সমুদ্রর কোণ না যেত সব সমুদ্রর এই দেখ হল এটি অনেক এটা দেখ পবন শক্তি দেখ আমার কোণ সামুদ্রিক শক্তি বা দেখ হয়েছি না আমার যে জুয়ার আসে জুয়ার দ্বারা আমার এটি টরবাইন কে ঘুরাই এটি কোণ হে সামুদ্রিক শক্তি বা জুয়ার শক্তি কু উৎপাদন করা যায় ঠিক আছে জিনিস জাগিপার এইটা হচ্ছে হাইড্রো এনার্জি কি জল শক্তি কুয়া যায় যেমি আমার এটি হীরাকুট ড্যাম তুমি দেখি না হীরাকুদ ড্যাম যেত পাঁড়ি যেত ছড়া যায় সে সময় টরবাইন ঘুরে টরবাইন ঘুরা দ্বারা আমার কোণ ইলেকট্রিক এনার্জি কনভর্ট করা ইলেকট্রিক এনার্জি মানে কো বিদ্যুৎ শক্তি বিদ্যুৎ শক্তি উৎপাদন করা যায় যাদারা আমার ঘরুখ বিদ্যুৎ আসে কি না ঠিক আছে না আমি এই যেকি সব অবিাম শক্তি অ্যা যে মানুষ তাকে যেতে বি ব্যবহার করলে সেব হ্রাস হয়ে নাই মানে সরে যায় অবিাম বা অপূরণ পূরণীয় সম্বল বলে কুয়া যায় ঠিক আছে উদাহরণ আমার কম গলা না যেত সব ভূতাপজ শক্তি সৌরশক্তি জুয়ার শক্তি হল

ହେଲା ଆକୁ କ'ଣ କରିବା ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କରିବା ସମ୍ବଳ ଭଣ୍ଡାର ଦେଖ ପିଲାମାନେ ଭଲସେ ବୁଝ ସମ୍ବଳ ଭଣ୍ଡାର ମାନେ କ'ଣ ମଣିଷର ଆବଶ୍ୟକତା ପୂରଣ କରିବା କରିପାରିବା ଭଳି ପଦାର୍ଥ ମାତ୍ରା ଆଜି ଆଜିର ଜ୍ଞାନକୌଶଳ ଅନୁସାରେ ବ୍ୟବହାର ହୋଇପାରୁନାହିଁ ଏଇଭଳି ପଦାର୍ଥ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ ମାନେ ଏଇଠି କ'ଣ କହୁଛି ନା ମନୁଷ୍ୟତ୍ରା ମନୁଷ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ଏମିତି ବି ବହୁତ ଗୁଡ଼ାଏ ସମ୍ବଳ ଅଛି ଯେଉଁଗୁଡ଼ାକ କ'ଣ না মানুষ আজ পর্যন্ত জাঁ না সে সম্বলগ গুড়ি কেউ কাজে আসুছে ঠিক আছে এবে অমর পৃথিবীতে বহুতগুড়া সম্বল অ্যন্ত জাঁিনে তার ব্যবহার কন হল তো সেই সম্বল গুড়া মানে আজর জ্ঞানকৌশল অনুসারে মধ্যে ব্যবহার হয়ে পুনা না আমি আজ পর্যন্ত জাঁিনে সে সম্বল ঠিক আছে সেইগুলা সব সম্বল ভণ্ডে এপর্যন্ত সংরক্ষিত হয়েছে আমি জাণিনে তাকে কমিটি ব্যবহার করা বুঝিল ত নেক্সট কোচিয় আমাৰ আছিলে জাতীয় সম্বল জাতীয় মানে কণৰে নেচনা ঠিক অঁ ন আমাৰ জাতীয় সম্বল মানে আমাৰ দেৰ ভৌগোলিক সীমাৰেখা মধ্যৰে সমস্ত প্ৰাকৃতিক গোটেই কোনোবি দেশ হ' তাৰ ভৌগলিক সীমাৰেখা মধ্য থকা সমস্ত প্ৰাকৃতিক সম্বল বা সাংস্কৃতিক সম্বল বা মানৱ সম্বল হল কি ইবোৰ ইত্যাদি কোন কয় জাতীয় সম্বল কয়া কাহি জাতীয় সম্বল কয় দেখ আমে ভাৰতৰ অছে হলকি আমি যাই চাইনার সম্বল কো ইউজ করা কি সে গাড়ি করব ঠিক আছে তো আমি আমার দেশের সম্বল বহ সম্বল ইউজ করবা না তো আমার জাতীয় সম্বল কোণ না আমার ভারত সীমারেখা মধ্যে যেগুলো অনেক সেগুলো হওয়া আমার জাতীয় সম্বল বুঝিপার পিলা মানে ঠিক আছে নেক্সট কোশ্চিন আমি যা তো নেক্সট কোশ্চিনটি হোক নিম্নলিখিত প্রশ্নর উত্তর দিও কণ উত্তৰ দেবা କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହେଉଛି ତ ଫାଷ୍ଟ ଆମେ ଜାଣିବା ଯେକୌଣସି ବି ପଦାର୍ଥ ସେ କେମିତି ସମ୍ବଳରେ ପରିଣତ ହେଉଛି ବୁଝିପାରିଲ ତ ସମ୍ବଳ ଯେତେ ପର୍ଯ୍ୟନ୍ତ ଆମେ ଜାଣିନେ ଯେ ସେଇଟା ସମ୍ବଳ ବୋଲି ତ ଆମେ ଜାଣି ତାକୁ ୟୁଜ୍ କେମିତି କରିବା ବ୍ୟବହାର କେମିତି କରିବା ହଁ ନା ନାହିଁ ଓକେ ପିଲାମାନେ ଏବେ ନେକ୍ସଟ କୋଶ୍ଚିନ୍କୁ ଆସିବା ନା ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ କୌଣସି ପଦାର୍ଥ ସମ୍ବଳ କିପରି ପରିଣତ ହୁଏ ଠିକ୍ ଅଛି ତ ଯେଉଁ କୌଣସି ବି ପଦାର୍ଥଟା ଯାହାବି ଆମେ ବ୍ୟବହାର କରୁଛେ ସେ ସମ୍ବଳ କେମିତି ହେଉଛି ଆରେ ସମ୍ବଳ କେମିତି ହେବ ଯେତେବେଳେ ଆମେ ତାକୁ ବ୍ୟବହାର କରିବା ସିଏ ଆମର ଯେତେବେଳେ କାମରେ ଆସୁଛି ସେ ସେତେବେଳେ ସମ୍ବଳ ସମ୍ବଳରେ ପରିଣତ ହେବ ନହେଲେ ସେ ଆମେ ଯେତେବେଳେ ଜାଣିନେ ସେଇଟା କେଉଁ କା କୌଣସି ବି କାମରେ ଆସୁଛି କି ନାହିଁ ସେ ସେତେବେଳେ ସେ ସମ୍ବଳ କୁହାଯାଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଆମେ ଜାଣିନେ କି ସୂର୍ଯ୍ୟ ଶକ୍ତି ବା ସୌର ଶକ୍ତିରୁ বিদ্যুৎ শক্তি উৎপাদন করা যাইপর সেত প্যন্ত সে সম্বল হয়ে ন যেতবে যে নাই নাই আমি যে সূর্যর যে শক্তিটা বাহারি তাকে আমি কম করা যদি কনভর্ট করা হলে সে বিদ্যুৎ শক্তের পরিণত আমি যে এ যে সৌরশক্তিটা হোক কোণ গোটে সম্বল বলে ঠিক আছে তো সে প্রাকৃতিক পরেশের অব্যবহৃত কিবা অজ্ঞাত পদার্থ যেটা কি আমি জাঁ না সে পদার্থগুলা রয়ে প্রকৃতি রাখছি না সেগুলো সম্বল রূপে বেবেচিত হয়েনে পর্যন্ত আমি সম্বল

ତା'ର ଫାଇଦା କ'ଣ ବା ତା'ର ବିଶେଷତା ଆମେ ସମ୍ବଳକୁ ଆମେ ତ ବ୍ୟବହାର କରୁଛେ ବଟ୍ ତାର ଫାଇଦା କ'ଣ ଆମର ସମ୍ବଳ ତ ସମ୍ବଳ ଦୁଇ ଦୁଇ ପ୍ରକାର ବିଶେଷତଃ ରହିଛି ତୁମେ ଜାଣିଦେବା ଦରକାର ଗୋଟେ ହେଲା ଉପଯୋଗିତା ଆଉ ଗୋଟେ ହେଲା କାର୍ଯ୍ୟଦକ୍ଷତା ଠିକ ଅଛି ମାନେ ସେ ସମ୍ବଳଟାର ଉପଯୋଗିତା କେଉଁ କାମରେ ଆସୁଛି ସେଇଟା ହେଉଛି ତାର ଉପଯୋଗିତା କାର୍ଯ୍ୟଦକ୍ଷତା କାର୍ଯ୍ୟଦକ୍ଷତା ମାନେ ସେ ଯେଉଁ ସମ୍ବଳଟାର ସିଏ କେତେ ଭଲରେ କାମ କରେ যেমিটি গোটে নীটে নি বাইকটা আনলি ঠিক আছে সে বাইকটার কাম কোণ উপযোগিতা কোণ না সি গোটে জায়গার আউ গোটে জায়গা মতো নেইপার সি তার তার উপযোগিতা মানে সে বাইকটা কমিটি কাম করছে তার মানে ভলসে সে কাম করছি না কাম করু তার কার্যদক্ষতা ভালসে সে কত বর্ষ যাইপার কত বছর যায় সব কাজ ঠিক আছে তো সম্বলের বিশেষত্ব কোণ না সম্বল মনুষ্যের ব্যবহার উপযোগী হলে ଏହାର ଉପଯୋଗିତା ସୃଷ୍ଟି ହୋଇଥାଏ ଯେତେ ପର୍ଯ୍ୟନ୍ତ ଆମେ ବ୍ୟବହାର କରିନେ ଯେତେବେଳେ ତାକୁ ବ୍ୟବହାର କରିଲା ପରେ ସେ ଉପଯୋଗିତା ସୃଷ୍ଟି ହୁଏ ୟା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା କ'ଣ ହୁଏ ପୂରଣ କରିବାରେ ସହାୟକ ହୋଇଥାଏ ଠିକ୍ ଅଛି ଦୁଇ ଗୋଟିଏ ବିଷୟ ସତ୍ଵ ରହିଛି ଯେଉଁଟା ହେଲା ଉପଯୋଗିତା ଓଟା ହେଲା କାର୍ଯ୍ୟଦକ୍ଷତା ମୁଁ ବୁଝେଇଲି ଉପଯୋଗିତା କ'ଣ ଆଉ କାର୍ଯ୍ୟଦକ୍ଷତା କ'ଣ ଓକେ ହେଲେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା ସମ୍ବଳ ସଂରକ୍ଷଣ ମାନେ କ'ଣ ବୁଝୁ ତୁମେମାନେ ବୁଝିଲ ସମ୍ବଳ ସଂରକ୍ଷଣ ଆରେ ସମ୍ବଳ ସଂରକ୍ଷଣମାନେ ଯେଉଁ ସମ୍ବଳକୁ ଆମେ ସଂରକ୍ଷଣ କରିବା ସଂରକ୍ଷଣ ମାନେ ସଂରକ୍ଷଣ କରିକି ରଖିବା ତାକୁ ମାନେ ତାକୁ କ'ଣ କରିବା ସବୁଦିନ ପାଇଁ ସଂରକ୍ଷଣ କରି ରଖିବା ଯେମିତିକି ଧାନ ଏବେ ଧାନ ଆମେ ଯେତେବେଳେ ନୂଆ ନୂଆ ଚାଷ କରି ଅଣାଯାଏ ତାକୁ କ'ଣ ଗୋଟେ ଗୋଟେ ଦିନରେ ଆମେ ସାରି ଦେଉଛେ କି ନାହିଁ ନା ତାକୁ ବର୍ଷ ସାରା ଖାଇଲା ଭଳିଆ ତାକୁ ସଂରକ୍ଷଣ କରିକି ଆମେ ରଖୁଛେ ଯତ୍ନ କରି ରଖୁଛେ ଯାହାଦ୍ୱାରା ଆମର କ'ଣ ସମ୍ବଳଟା ବହୁତ ଦିନ ପର୍ଯ୍ୟନ୍ତ ରହିବ ହେଲା ତ ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝୁଛରେ ନା ସମ୍ବଳର ସ ଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ ମାନେ ଆମେ ତାକୁ ସମୟ ଦେବା ବହୁଦିନ ରହିବା ପାଇଁ ନବୀକରଣ କରିବା ପାଇଁ ତାକୁ ସମ୍ବଳ ସଂରକ୍ଷଣ କୁହାଯାଏ ବୁଝିଲ ନେକ୍ସଟ ଆସିଲା ଧାରଣୀୟ ବିକାଶ ମାନେ କ'ଣ ବୁଝ ତୁମେମାନେ ଧାରଣୀୟ ବିକାଶ ଦେଖ ଏଇଟା ଗୋଟେ ସେମ୍ ଜିନିଷଟା ହେଲେ ଆମେ ଗୋଟେ ସମ୍ବଳକୁ ଆମେ ବ୍ୟବହାର କଲେ

ସମ୍ବଳ ବିନିଯୋଗର ଆବଶ୍ୟକତା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ବା ବ୍ୟାଲେନ୍ସ କରିବା ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ ନା ଆମେ କ'ଣ କରିବା ସମ୍ବଳର ବିନିଯୋଗ ମାନେ ଆମେ କେମିତି ତାକୁ ୟୁଜ୍ କରିବା ଆଉ ଆଗାମୀ ବଂଶଧର ପାଇଁ ଆମେ ଯେତିକି ୟୁଜ୍ କରିବା ତ କରିବା ଆଉ ତା ସହିତ କ'ଣ କରିବା ନା ଆଗାମୀ ଯେତିକି ସବୁ ଆମର ପିଢ଼ି ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସଞ୍ଚୟ କରି ରଖିବା ତାହେଲେ କ'ଣ ହେବ ସେଗୁଡ଼ାକ ଧାରଣୀୟ ବିକାଶ ବୋଲି କୁହାଯିବ ଆମେ ଯଦି ସବୁ ସାର ଦେବା ବୋଇଲେ ସେମାନେ ଆଉ କ'ଣ ୟୁଜ୍ କରିପାରିବେନି ତ ଆମେ କ'ଣ ବାଲାନ୍ସ କରି ରଖି ଚଳିବା ମାନେ ୟୁଜ୍ କରିବା ବ୍ୟବହାର କରିବା ଯାହାଦ୍ୱାରା ସେମାନେ ମଧ୍ୟ ଆଗକୁ ଭବିଷ୍ୟତରେ ସେମାନେ କ'ଣ କରିବେ ସେ ସମ୍ବଳ ଗୁଡ଼ିକ ବ୍ୟବହାର କରିପାରିବେ ଠିକ୍ ଅଛି ତାହେଲେ ପିଲାମାନେ ଆମର ଏଇ ଦେଖ ଏଇ ପି ଡ଼ିଏଫ୍ଟିକୁ ଯଦି ତୁମେ ପାଇବାକୁ ଚାହୁଁଛ ତାହେଲେ ଓଡ଼ିଆ ଷ୍ଟଡ଼ି ପ୍ଲସ୍ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିଦିଅ ଯାହାଦ୍ୱାରା ତୁମେମାନେ କ'ଣ କରିବ ভালসে আুজিপাৰিব আৰু জানি পাৰিব ধন্যবাদ